ଅପୋ ଦୀପୋ ଭବ। ତୁମେ ନିଜେ ହିଁ ନିଜର ଦୀପକ ହୁଅ। ସମଗ୍ର ବିଶ୍ୱକୁ ଏକ ନୂତନ ଆଲୋକ ଦେଖାଇଥିବା ମହାତ୍ମା ଗୌତମ ବୁଦ୍ଧଙ୍କୁ ସମଗ୍ର ବିଶ୍ୱବାସୀ ଏସିଆର ଆଲୋକ ବୋଲି କୁହନ୍ତି। ତାଙ୍କ ଉପଦେଶରେ ସମଗ୍ର ମାନବ ସମାଜ ଆଶ୍ୱସ୍ତି ଲାଭ କରିବା ସହ ଜୀବନର ଉଦ୍ଦେଶ୍ୟକୁ ବୁଝିପାରନ୍ତି। ତେବେ ଆସନ୍ତୁ ଶୁଣିବା ମହାତ୍ମା ଗୌତମ ବୁଦ୍ଧଙ୍କ ଉପଦେଶରୁ ଏକ ଛୋଟ ଉପସ୍ଥାପନା। ନମ ବୁଦ୍ଧାୟ। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶା ପ୍ରସଙ୍ଗର ଆଜିର ଭିଡ଼ିଓରେ। ଥରେ ଗୌତମ ବୁଦ୍ଧ ଗୋଟିଏ ଉଦ୍ୟାନରେ ବିଶ୍ରାମ ନେଉଥିଲା ବେଳେ ଜଣେ ଯୁବକ ତାଙ୍କ ପାଖକୁ ଯାଇ ଗୋଟିଏ ପ୍ରଶ୍ନ ପଚାରିଲା, "ହେ ତଥାଗତ, ଏ ଜୀବନର ମୂଲ୍ୟ କ'ଣ?" ଯୁବକଙ୍କ ମୁହଁକୁ ଚାହିଁ ଗୌତମ ବୁଦ୍ଧ ଜାଣିଗଲେ, ସେ ଖୁବ୍ ମାନସିକ ଚାପରେ ଅଛନ୍ତି। ନିଜ ଝୁଲାରୁ ଖଣ୍ଡିଏ ପଥର ଦେଇ ସେ ଯୁବକକୁ କହିଲେ, "ମୁଁ ଏଇଠି ସନ୍ଧ୍ୟା ପର୍ଯ୍ୟନ୍ତ ବସିଛି। ତୁମେ ଏ ପଥରଟିକୁ ନେଇ ପାଖ ବଜାରକୁ ଯାଅ ଏବଂ ଏହାର ମୂଲ୍ୟ ବୁଝି ଆସ। କିନ୍ତୁ ମନେ ରଖ, ପଥରଟିକୁ ବିକ୍ରି କରିବନି। କେବଳ ଏହାର ମୂଲ୍ୟ କେତେ ବୁଝି ଆସିବ। ତାପରେ ମୁଁ ତୁମର ଉତ୍ତର ଦେବି।" ଯୁବକଟି ବୁଦ୍ଧଙ୍କ ପାଖରୁ ସେ ପଥରଟି ନେଇ ପାଖ ବଜାରକୁ ଗଲା। ବଜାରରେ ପଶୁ ପଶୁ ଗୋଟିଏ ଶାଗ ବିକାଳିକୁ ଦେଖି ସେ ପଥରର ମୂଲ୍ୟ ସେ ଶାଗ ବିକାଳିଟିକୁ ପଚାରିଲା। ଶାଗ ବିକାଳିଟି ପଥରଟିକୁ ଦେଖି କହିଲା, "ମୋ ପାଖରେ ଥିବା 100 ବିଡ଼ା ଶାଗ ନେଇ ତମେ ମୋତେ ଏ ପଥରଟି ଦେଇପାର।" କିନ୍ତୁ ଯୁବକର ପଥରଟିକୁ ବିକିବାର ନଥିଲା। ସେ ଶାଗ ବିକାଳି ପାଖରୁ ଉଠି ଆଳୁ ବେପାରୀ ପାଖକୁ ଗଲା। ଆଳୁ ବେପାରୀ ମଧ୍ୟ ସେ ପଥରଟିକୁ ଦେଖିଲା। ତାପରେ କହିଲା, "ଯଦି ତୁମେ ଏ ପଥର ମୋତେ ଦିଅନ୍ତ, ତେବେ ମୁଁ ତୁମକୁ 10 ବସ୍ତା ଆଳୁ ଦିଅନ୍ତି।" ଯୁବକଟି ଆଶ୍ଚର୍ଯ୍ୟ ହୋଇଗଲା। ଭାବିଲା, 100 ବିଡ଼ା ଶାଗଠାରୁ 10 ବସ୍ତା ଆଳୁର ମୂଲ୍ୟ ତ ଢେର ଅଧିକ ହେବ। ତାପରେ ଯୁବକଟି ପାଖରେ ଥିବା ଲୁଗା ଦୋକାନକୁ ଗଲା। ଲୁଗା ଦୋକାନୀ ପଥରଟିକୁ ଦେଖି ଭାରି ଖୁସି ହୋଇଗଲା ଏବଂ କହିଲା, "ଯଦି ତୁମେ ଏ ପଥର ମୋତେ ଦିଅନ୍ତ, ତେବେ ମୁଁ ତୁମ ପାଇଁ ଧୋତି, ଗାମୁଛା ଏବଂ ତୁମ ସ୍ତ୍ରୀ ପାଇଁ ଖଣ୍ଡିଏ ଶାଢ଼ୀ ଦେବି।" ଯୁବକଟିର ମନ ବୁଝିଲାନି। ତେଣୁ ଆଉ ଟିକେ ଆଗକୁ ଯାଇ ବଡ଼ ଗହଣା ଦୋକାନରେ ପ୍ରବେଶ କଲା। ଜୀବନରେ କେବେ ବି ଏଭଳି ଭବ୍ୟ ଦୋକାନ ଭିତରକୁ ପ୍ରବେଶ କରିନଥିଲା ସେ। ତେଣୁ ତାଙ୍କୁ ଭାରି ଭୟ ଲାଗୁଥିଲା। ତଥାପି ସେ ସାହସ କରି ମାଲିକଙ୍କୁ ପଥରଟି ଦେଖାଇ ପଚାରିଲା, "ଏ ପଥରର ମୂଲ୍ୟ କେତେ?" ପଥରଟି ଦେଖୁ ଦେଖୁ ଦୋକାନୀ ମାଲିକ ଭାରି ଖୁସି ହୋଇଗଲା। ସେ ନିଜ ଚୌକିରୁ ଉଠି ଆସି ଯୁବକଙ୍କୁ ପଚାରିଲେ, "ବାବୁ, ଏ ପଥର ତୁମେ କେଉଁଠୁ ଆଣିଲ? ଆଉ ପଚାରୁଛ ଏହାର ମୂଲ୍ୟ କେତେ? ତୁମେ ମୋର ଏଇ ଦୋକାନରେ ଥିବା ସବୁତକ ଗହଣା ନେଇ ଏ ପଥର ଖଣ୍ଡିକ ମୋତେ ଦେବ କି? ମୁଁ କୃତାର୍ଥ ହେବି।" ଯୁବକଙ୍କ ଆଖିରେ ବିସ୍ମୟ। ସତରେ କ'ଣ ଏଇ ପଥରଟି ଦୁର୍ମୂଲ୍ୟ ହୀରା ପଥର? ତାଙ୍କର ଗୌତମ ବୁଦ୍ଧଙ୍କ କଥା ମନେ ପଡ଼ିଲା। ସେ ପରେ ଆସିବେ କହି ଗହଣା ଦୋକାନରୁ ବିଦାୟ ନେଇ ବୁଦ୍ଧଙ୍କ ପାଖକୁ ଧାଇଁଲେ। ମହାତ୍ମା ବୁଦ୍ଧ ଯୁବକଙ୍କୁ ଅନେଇ ଟିକିଏ ହସିଲେ ଏବଂ ପଚାରିଲେ, "ତୁମର ଅଭିଜ୍ଞତା କୁହ।" ଯୁବକ ଜଣକ ହୀରା ପଥରଟିକୁ ବୁଦ୍ଧଙ୍କ ପାଦ ତଳେ ଥୋଇ ସବୁ କଥା କହିଗଲେ। ତଥାଗତ ବୁଦ୍ଧ କହିଲେ, "ଶାଗ ବିକାଳି ପାଇଁ ଏ ପଥରର ମୂଲ୍ୟ 100 ବିଡ଼ା ଶାଗ। ଆଳୁ ବେପାରୀ ପାଇଁ ଏ ପଥରର ମୂଲ୍ୟ 10 ବସ୍ତା ଆଳୁ। ଲୁଗା ଦୋକାନୀ ପାଇଁ 10 ଖଣ୍ଡ ଲୁଗା ଏବଂ ଗୋଟିଏ ଗାମୁଛା। ଅଥଚ ଗହଣା ବେପାରୀ ପାଇଁ ଏହାର ମୂଲ୍ୟ ଅମୂଲ ମୂଲ। ସେ ଏଇ ପଥର ପାଇଁ ତାର ଦୋକାନରେ ଥିବା ସବୁ ସୁନା ରୂପା ଦେଇଦେବା ଲାଗି ପ୍ରସ୍ତୁତ ଥିଲା। ପଥରଟିର ମୂଲ୍ୟ ଯେମିତି ଭିନ୍ନ ଭିନ୍ନ ଲୋକଙ୍କ ପାଖରେ ଅଲଗା ଅଲଗା, ଏହି ପଥର ପରି ତୁମର ଜୀବନ ମଧ୍ୟ ଅମୂଲ୍ୟ। ହୁଏତ ତୁମ ସାମ୍ନାରେ ଠିଆ ହେଇଥିବା ଲୋକଟି ତୁମକୁ ଚିହ୍ନି ପାରୁନାହିଁ, ମାତ୍ର ସେଥିରେ ତୁମର ବ୍ୟସ୍ତ ବିବ୍ରତ ହେବାର କୌଣସି ଆବଶ୍ୟକ ନାହିଁ। ହୀରା ପରି ତୁମର ନିଜର ଗୁଣ ଓ ମୂଲ୍ୟବୋଧକୁ ସବୁବେଳେ ପାଇଁ ଅକ୍ଷୁଣ୍ଣ ରଖ। ଦେଖିବ, ଦିନେ ନା ଦିନେ ସେହିପରି କେହି ତୁମର ମୂଲ୍ୟ ଅବଶ୍ୟ ବୁଝିବ।" ତାପରେ ବିଷଣ୍ଣ ଯୁବକଙ୍କ ଓଠରେ ଫୁଟି ଉଠିଲା ହସ। ଲାଗୁଥିଲା ଯେମିତି ବହୁ ବର୍ଷ ପରେ ସେ ନିଜକୁ ପୁନଃ ଆବିଷ୍କାର କରିଛନ୍ତି।